ଶିକାର ଆଜି ଚାଲି ଚାଲି ଆମ ପାଖକୁ ଆସୁଛି। ଆରେ ବାଘା, ଆଜି ଲାଗୁଛି ଭଗବାନ ଆମ ଉପରେ କୃପା ଦୃଷ୍ଟି ପକେଇଛନ୍ତି। ନା, ଏ ବ୍ରାହ୍ମଣଟାକୁ ମାରିକି ମୁଁ ବ୍ରହ୍ମ ହତ୍ୟା ଦୋଷରେ ପଡିବାକୁ ଚାହୁଁନି। ଆରେ, ତୋ ଆଖି ଖରାପ ହେଇଗଲାଣି ବୋଧେ। ତା ମୁଣ୍ଡ ଉପରୁ ଦେଖ, ଭଲ ହୁଷ୍ଟ ପୁଷ୍ଟ ଛେଳିଟେ ହେଇଛି। ମୁଁ ତାକୁ ଖାଇବା କଥା କହୁଛି, ବ୍ରାହ୍ମଣକୁ ନୁହଁ। ଶୁଣ ଶୁଣ, ମଣିଷ ମାରିଲେ ଏ ଗାଁ ବାଲା ଆମକୁ ବାଡେଇ ବାଡେଇ ମାରିଦେବେ। କଣ ଗୋଟେ କରିକି ଏଇ ଛେଳିଟାକୁ ତା ପାଖରୁ ଛଡେଇକି ଆଣିବାକୁ ପଡିବ। ହଁ ପରା, ଗୋଟେ ଛେଳି ବୋକା ବନେଇଥିଲା ଯେ ଜଙ୍ଗଲରେ ମୋ ଆତଙ୍କ ବି କମି ଯାଇଛି। ଆରେ, ତୁ ଠିକ କହୁଛୁ ରେ ବାଘା। ଠେକୁଆ ହରିଣ ବି ଆମମାନଙ୍କୁ ଆଉ ପଚାରୁନାହାନ୍ତି। ମିଲୁ, ଆରେ କଣ ଗୋଟେ ଉପାୟ ବାହାର କର। ଓ ଓ। ଇଏ ହେଇ, ବିଲୁଆ ତ ଏଇଠି ବଇଛି। ମତେ ଦେଖିଲେ ଖାଇବାକୁ ଗୋଡେଇବ ନିଶ୍ଚୟ। ଯାଉଛି, ଛପି ଛପି ପଳେଇବି। ହଁ ହଁ, ପଳେଇବି ଜାଗା ଛାଡିକି। ପୁରୋହିତ ମହାଶୟ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଇରେ ହେଇ, ଦେଖିଦେଲା ଆଉ। ଆଜି ମୁଁ ଆଉ ଘରକୁ ଫେରିବିନି। ହେ ପ୍ରଭୁ! ଡରନ୍ତୁନି ପୁରୋହିତ। ଯେବେଠାରୁ ଆମକୁ ଦିବ୍ୟ ଦର୍ଶନ ପ୍ରାପ୍ତ ହେଇଛି, ସେବେଠାରୁ ଆମକୁ ନା କିଛି ଖାଇବାକୁ ପଡୁଛି, ନା କିଛି ପିଇବାକୁ ପଡୁଛି। ମତେ ତ କାହିଁ ବିଶ୍ୱାସ ହଉନାହିଁ। ତୋ ପରି ତୁଚ୍ଛ ପ୍ରାଣୀକୁ ପୁଣି ଦିବ୍ୟ ଦର୍ଶନ? ତମେ ବିଶ୍ୱାସ କର କି ନ କର, ମୁଁ ଦେଖିପାରୁଛି ଆପଣ ଏ କୁକୁରଟାକୁ କାନ୍ଧରେ ପକେଇ କୁଆଡେ ନେଇ ଯାଉଛନ୍ତି। ଆରେ, ତୁ କି ଦିବ୍ୟ ଦର୍ଶନ ପାଇଛୁ, ଛେଳିଟାକୁ କୁକୁର କହୁଛୁ? ଆରେ, ମୁଁ ତ ପାଇସାରିଛି। ହରିଓମ, ଆପଣଙ୍କର କଣ ହେଇଛି କିଏ ଜାଣେ। ଗୋଟିଏ ଅପବିତ୍ର ଜୀବ କୁକୁରକୁ କାନ୍ଧରେ ପକେଇ ନବା କଥା ମୁଁ ଜନ୍ମରେ ଦେଖିନଥିଲି। ଆଚ୍ଛା, ପାଗଳ ହାବୁଡ଼ରେ ମଣିଷ ପଡ଼ିଲା। ଛେଳିକି କୁକୁର କହୁଛି। ମୁଁ ଏଠୁ ଯେତେ ଶୀଘ୍ର ପଳାଏ। ଛି ଛି ଛି, ଏ କି ଦୃଶ୍ୟ ଦେଖିଲା ମୋ ନୟନ! ପ୍ରଣାମ ମହାଶୟ। ଏ ମୃତ କୁକୁରଟାକୁ ନେଇକି ଆପଣ କୁଆଡେ ଗ୍ରସ୍ତ କରୁଛନ୍ତି? ମୁଁ ଜମପୁରକୁ ଯାଉଛି। ଗୋଟେ ଭଲ ପାଲା ଚଲେଇଛ। ଜିଅନ୍ତା ଛେଳିଟାକୁ ମୋଲା ଛେଳି କହୁଛ ଏ? ମଲା ପଶୁଟା କେମିତି ଜିଅନ୍ତା ହବ ମୁଁ ଜାଣିନି। ଠିକ ଅଛି, ଆପଣ ୟାକୁ ନିଅନ୍ତୁ। ବାଟରେ ଯିଏ ଦେଖିବ ସିଏ ନିଶ୍ଚୟ ହସିବ। କି ଦିବ୍ୟ ଦର୍ଶନ ପାଇଛନ୍ତି? ସମସ୍ତଙ୍କୁ କୁକୁର ଦେଖାଯାଉଛି, ମତେ ଛେଳି ଦେଖାଯାଉଛି। ଆରେ, ସେ ଦୋକାନୀ ମତେ ଠକି ଦେଲାନି ତ? ଆରେ ହେଇ, ଆରେ! ପୁରୋହିତ ମହାଶୟ, ଜମା ଡରନ୍ତୁନି। ମୁଁ ତ ଆପଣଙ୍କ ଚାରିପଟେ ବୁଲୁଥିବା କୁକୁରର ଆତ୍ମାକୁ ଦେଖି ହସୁଥିଲି। ତା ମରଟାକୁ ଧରିକିରି ବୁଲୁଛନ୍ତି, ତା ଆତ୍ମା ଆପଣଙ୍କୁ ବଶ କରିବା ଉପରେ। ଲାଗୁଛି ଏମାନେ ସବୁ ସତ କହୁଛନ୍ତି। ମୋ ପରି ଜଣେ ଜ୍ଞାନୀ ବ୍ରାହ୍ମଣ ଗୋଟେ ଅପବିତ୍ର ପଶୁକୁ କାନ୍ଧରେ କେମିତି ଧରିଲା? ମତେ ପ୍ରାୟଶ୍ଚିତ କରିବାକୁ ପଡିବ। डिप्रेशन। ତମେ ସତ କହୁଛ ତ? ତମେ ଦିବ୍ୟ ଦର୍ଶନ କୋଉଠୁ ପାଇଲ? ହେଇରେ, କୋଉଠୁ ପାଇଲ? ଏଇ ଆଗରେ ଯୋଉ ଗାଡିଆ ଦେଖୁଛ, ସେଥିରେ ଗାଧେଇଲେ ପୁରା ଦିବ୍ୟ ଦର୍ଶନ ପ୍ରାପ୍ତ ହେବ। ଏହେ, ସରିଗଲା। କଣ ସରିଗଲା? ଲାଗୁଛି କୁକୁରର ଆତ୍ମା ତମ ଶରୀରରେ ପ୍ରବେଶ କରିଗଲାଣି। ଆଉ କିଛି କରିହବନି। ଯଦି ତମ ପାଖରେ ଦିବ୍ୟ ଦର୍ଶନ ଥାନ୍ତା, ତେବେ କିଛି କରି ହେଇଥାନ୍ତା। ଏ ହେ।